ବିଜେଡିର ଉପନିର୍ବାଚନ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ନିର୍ବାଚନ ମଣ୍ଡଳୀ ବିକାଶ ଦାୟିତ୍ୱ ନେଇ ଭୁଲିଗଲେ ନବୀନ। ବିଜେପୁରରୁ ବାଲେଶ୍ୱର, ପାଟକୁରାରୁ ଧାମନଗର, ସବୁଠି ଧୋକା। ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୂଲ୍ୟହୀନ, କିଏ ଶୁଣିବ ଗୁହାରି। 2019 ବିଧାନସଭା ନିର୍ବାଚନ ପରେ ପ୍ରଥମ ନିର୍ବାଚନ ହୋଇଥିଲା ପାଟକୁରା ବିଧାନସଭା କ୍ଷେତ୍ରରେ। ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରରେ ଯାଇ ପାଟକୁରାବାସୀଙ୍କ ପାଇଁ ଗଦେଇ ଦେଇଥିଲେ ପ୍ରତିଶ୍ରୁତିର ପାହାଡ଼। ନିଜେ ପାଟକୁରାର ଦାୟିତ୍ୱ ନେବେ ବୋଲି କଥା ଦେଇଥିଲେ ନବୀନ। ଏ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ଭାଗ୍ୟ ଖୋଲିଗଲା, କିନ୍ତୁ ପାଟକୁରାବାସୀଙ୍କ ଭାଗ୍ୟ ସେମିତି ଅନ୍ଧାରରେ ପଡ଼ି ରହିଲା। ଏବେ ବି ନିର୍ବାଚନ ମଣ୍ଡଳୀରେ ସମସ୍ୟା ପୁଳାପୁଳା। ସବୁଠୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ଆବାସ କେଳେଙ୍କାରୀ। ପାଟକୁରାରେ ଆପଣଙ୍କର 70 ଭାଗରୁ ଅଧିକ ଲୋକ ଏଠି କୃଷି ଉପରେ ନିର୍ଭର କରି ଚଳୁଥିବା ବେଳେ ଏଠି କୃଷକମାନଙ୍କର ସ୍ୱାର୍ଥକୁ ଅଣଦେଖା କରୁଛନ୍ତି ଏ ବିଜେଡ଼ିର ନବୀନ ବାବୁଙ୍କ ସରକାର। ବିଜେଡ଼ି ସରକାର ଏଠି ଲିଫ୍ଟ ପଏଣ୍ଟକୁ ସଜାଡ଼ି ପାରୁନାହିଁ ମଧ୍ୟ, ଏବଂ ଏଠି ଗୋଟେ ଶୀତଳ ଭଣ୍ଡାରଟିଏ ମଧ୍ୟ ନାହିଁ ଚାଷୀମାନଙ୍କର ସୁଖ ପାଇଁ। ଉପରେ ଦେଖିବେ ଜମି ସବୁ ମାନେ ପଡ଼ିଆ ପଡ଼ୁଛି, ନାଳ ପାଣି ଏବେ ରିସେଣ୍ଟ ଗଲା 15 ଦିନ ତଳେ। ଚାଷ ଡେଭଲପ୍ କରିବ ନା ପଛକୁ ଯିବ? ଏଠି ଦୈତ୍ୟ ଶାସନ ଚାଲୁଛି ଯେଉଁମାନଙ୍କ ନାଁରେ। ପଲ୍ଲୀସଭା ଆଗେ ହେଉଥିଲା, ଲୋକଟି କାମ କରୁଥିଲା, ବେକାରୀ ତାର ଦୂରୀକରଣ ହେଉଥିଲା। ଏଠି ଡବଲ ପିସି, ଗୋଟାଏ ପଟେ ରାଜନୈତିକ ଲୁଟୁଛନ୍ତି, ଆଉ ଗୋଟାଏ ଜେଇମାନେ ଲୁଟୁଛନ୍ତି। ଏଠି ପ୍ରତିବାଦ କରିବାକୁ ଶାସନ ଜୁଟୁନି, ବିନା ପିସିରେ ଏଠି କାର୍ଯ୍ୟ ନାହିଁ। ବିଜେଡି ସରକାରଙ୍କ ଦ୍ୱାରା ସବୁଠୁ ବେଶୀ ପ୍ରତାରିତ ଯଦି କୌଣସି ନିର୍ବାଚନ ମଣ୍ଡଳୀ ହୋଇଥାଏ ତାହା ହେଉଛି ବିଜେପୁର। 2018-2019 2 ବର୍ଷରେ 2-2 ଉପନିର୍ବାଚନରେ ଶାସକ ଦଳକୁ ଭୋଟ ଜାଡ଼ି ଦେଇଥିଲେ ଏହି ଆସନର ଭୋଟର। ଏପରିକି ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ 2019 ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ତାପରେ ବି ଧୋକା, ସବୁଠୁ ବଡ଼ ଧୋକା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ନାଁରେ। ବର୍ତ୍ତମାନ ଚାଷୀ କହୁଛନ୍ତି ଏହି ଧୋକାର ଜବାବ 2024 ନିର୍ବାଚନରେ ବିଜେଡିକୁ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କଥାଟା ଆମର ଲାଗି କହିଥିଲେ, ଆମର ଲାଗି ଡିକ୍ଲାର କରିଥିଲେ, ବିଜେପୁର ଲାଗି ଡିକ୍ଲାର କରିଥିଲେ, ସେଟା ସୋନପୁର ନେଲେ, ସହେଲା ନେଲେ, ବଲାଙ୍ଗୀର ନେଲେ, ଡୁମରି ତ ଡୁମରିପାଲି ତରା ତକ ବି ନେଇଛନ୍, ସ ଠିକ୍ ୱେଲକମ୍ ହେ ତାହାକୁ, କିନ୍ତୁ ବିଜେପୁର ଲାଗି ଡିକ୍ଲାର କରିଥିଲେ, ବିଜେପୁର ଲାଗି ହେଇସାରିଲା ପରେ ନେବାର କଥା। କାଁ କରି 11 ପଞ୍ଚାୟତର 39 ଗାଁକେ ବଞ୍ଚିତ ରଖିଛନ୍? ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଠକି ଦେଇଛନ୍। ଯେହେତୁ ଆମକୁ ନବୀନ ପଟ୍ଟନାୟକ ଇନ ଠକିକିରି ନିଜେ ବି ଇନ କ୍ୟାଣ୍ଡିଡେଟ୍ ହେଇକିରି ବି ସେନ ଜିତିକିରି ବି ଗଲେ, ତାର ସତ୍ତ୍ୱେ ମୋର ନିର୍ବାଚନ ମଣ୍ଡଳୀ ମୁଇଁ ସବୁ ବ୍ୟବସ୍ଥା କର୍ମି ବୋଇଲେ, ତାର୍ପରେ ବି ଯେନ୍ ଆମର ଏରିଆର ଚାଷୀମାନଙ୍କୁ ଯେନ୍ ଠକିଛନ୍, ଏଥିରେ ଉଚିତ ଜବାବ ଦିଆ ହେବା। 2020 ହୋଇଥିଲା ବାଲେଶ୍ୱର ସଦର ଉପନିର୍ବାଚନ। 2019 ଏହି ଆସନ ବିଜେପି ଖାତାକୁ ଯାଇଥିଲା। ସବୁ କଳବଳ ଲଗାଇ ବାଲେଶ୍ୱରକୁ ନିଜ କବ୍ଜାକୁ ନେବାକୁ ଉଦ୍ୟମ କରିଥିଲା ବିଜେପି। ଏଠାରେ ବି ନବୀନ ଗାଇଥିଲେ ପୁରୁଣା ରାଗ, ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନକୁ 4 ବର୍ଷ ବିତିବାକୁ ବସିଥିବା ବେଳେ ବାଲେଶ୍ୱର ଭୋଟର ନିଜ ନିଷ୍ପତ୍ତି ପାଇଁ ଏବେ ପଶ୍ଚାତାପ କରୁଛନ୍ତି। ଜିଲ୍ଲାରେ ପାଣି ସମସ୍ୟା ଯେମିତିକୁ ସେମିତି, କୋଷ୍ଟାଲ କେନାଲ ଓ ରିଙ୍ଗ ରୋଡ଼ କାମ ଏଯାଏ ଆରମ୍ଭ ହୋଇପାରିଲା ନାହିଁ। ବିଜୁ ଜନତା ଦଳ ଗୋଟେ ଲମ୍ବା ସମୟ ଏଇଭଳିଆ ଲୋକଙ୍କୁ ପ୍ରତାରଣା କରିବାର ଅନେକ ନଜିର ଅଛି। ଦେଖନ୍ତୁ, ବାଲେଶ୍ୱର ଦାୟିତ୍ୱ ମୋର କହିବା ପରେ ବାସ୍ତବିକ ବାଲେଶ୍ୱରରେ ସେଇଭଳିଆ ବିକାଶ, ଆଖିଦୃଶିଆ ବିକାଶ ହେଇନାହିଁ। ବର୍ତ୍ତମାନ ନିର୍ଦ୍ଧାରଣ କରିସାରିଲେଣି 4.5 କୋଟି ଓଡ଼ିଆ, ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅକ୍ଷମ ସ୍ଥାଣୁ, ତେଣୁ ଏ ମୁଖ୍ୟମନ୍ତ୍ରୀ, ଏଠି ପୋଲିସ ଡିପାର୍ଟମେଣ୍ଟ ବି ନିଷ୍କ୍ରିୟ, କାରଣ ତାଙ୍କ ହାତରେ ବନ୍ଧା, ତାଙ୍କ ରିମୋଟ କଣ୍ଟ୍ରୋଲ ଚାଲିଛି। ଏଠି ବିକାଶ ନାଁରେ ବିନାଶ ଚାଲିଛି, ଖାଲି ମିଛ ପ୍ରତିଶ୍ରୁତି ଦେଇଥିଲେ, କାହିଁକିନା ହାରିଯିବାର ଭୟ ଥିଲା କୁଆଡ଼େ ବାଇ ଇଲେକ୍ସନରେ, ତେଣୁ ଲୋକଙ୍କୁ ଗୋଟେ ଭୂଆଁ ବୁଲେଇବା ପାଇଁ, ଲୋକଙ୍କୁ ଗୋଟେ ଭୋଟକୁ ହାତେଇବା ପାଇଁ, ଇଏ ଗୋଟେ ତାଙ୍କର ସେତେବେଳକର ସ୍ଲୋଗାନ ଥିଲା। ଗତବର୍ଷ ଅନୁଷ୍ଠିତ ଧାମନଗର ଉପନିର୍ବାଚନରେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ସହ ବିକାଶ ପାଇଁ ଭୋଟରଙ୍କୁ 18 ମାସର ସମୟ ମାଗିଥିଲେ ନବୀନ। ଯେଉଁଠି ପୂର୍ବରୁ ଜିତିଥିଲେ ସେଠାକାର ଭୋଟରଙ୍କ ତ ମୁହଁ ଚାହିଁଲେନି, ଆଉ ଏଠାରେ ତ ବିଜେଡିକୁ ଲାଗିଥିଲା ପରାଜୟର ଶକ୍ତ ଧକ୍କା। ତଥାପି ଭୋଟରଙ୍କର ଭରସା ଥିଲା ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଉପରେ। ବର୍ଷେରୁ ଅଧିକ ସମୟ ବିତି ସାରିଲାଣି, ନା ଗହରା ଟିକିରା ପର୍ଯ୍ୟଟନ ସ୍ଥଳର ବିକାଶ ହେଲା, ନା ବୈତରଣୀ ନଦୀର ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଗଲା। ଧୁସୁରୀ ଓ ତିହିଡ଼ିରେ ଦମକଳ କେନ୍ଦ୍ର ସ୍ଥାପନ, ଅସୁରାଳି ଅଞ୍ଚଳର ଆଖୁଚାଷୀଙ୍କ ପାଇଁ ଅନୁଦାନ, ସବୁ ପାଲଟିଛି ପାଣିର ଗାର। ଧାମନଗର ଅଞ୍ଚଳର ଯେଉଁ ଚିର ଦୁଃଖ ବୈତରଣୀ ବନ୍ୟା, ତାହାର ପ୍ରତିକାର ଏପର୍ଯ୍ୟନ୍ତ କିଛି କରାଯାଇପାରୁନାହିଁ।
ପର୍ଯ୍ୟଟନ ବିକାଶ କଥା ଯେଉଁ କହୁଛନ୍ତି ପର୍ଯ୍ୟଟନ ବିକାଶ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ଗୋଟେ କଥା ସବୁଠାରୁ ବଡ଼ ସମସ୍ୟାର କଥା ମୁଁ ଗୋଟେ କହୁଛି, ଆଖୁ ଚାଷ ଶହ ଶହ ବର୍ଷ ଆମ ଧାମନଗର ହେଉଛି, ତା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାଙ୍କ ପାଇଁ ଚିନି କଳ କେବେ କରିଛନ୍ତି? ଗୋଟେ ଦୁର୍ଗମ ସ୍ଥାନରେ ଯେଉଁ ତଳହଟି ଆମର ଅଛି, ଯେଉଁ ଦୁଷୁରୀ ପଞ୍ଚାୟତ ଅଛି, ଦୁଷୁରୀ ଏରିଆ, ସେ ଏରିଆରେ ଗୋଟେ ଦମକଳ ଅଫିସ୍ ପ୍ରତିଷ୍ଠା ହେବା କଥା, ତାକୁ ମଧ୍ୟ କାର୍ଯ୍ୟକ୍ରମ କରାଗଲା ନାହିଁ, ତାକୁ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ଲୋକଙ୍କର କନସିୟସନେସ୍ ରହିବା ଦରକାର, ଇଣ୍ଡଷ୍ଟ୍ରି ହେବାର କ'ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟ କରିବାର ଅବହେଳା କରନ୍ତି ନାହିଁ, କିନ୍ତୁ ସମସ୍ତଙ୍କର ସହଯୋଗ ଦରକାର, ସହଭାଗିତା ଦରକାର। ଓଡ଼ିଶାବାସୀ ସାରା ରାଜ୍ୟର ବିକାଶ ଦାୟିତ୍ୱ ନେବାକୁ ନବୀନଙ୍କ ଦଳକୁ ଥରକୁ ଥର ଜିତାଇ ସରକାରକୁ ଆଣୁଛନ୍ତି, ନା କି କେବଳ ଉପନିର୍ବାଚନ ହେବାକୁ ଥିବା ଆସନର ବିକାଶ ଦାୟିତ୍ୱ ନେବାକୁ? ଅର୍ଥାତ୍ 147ରୁ ବାଛି ବାଛି 8-10ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଜ ଆଡ଼ୁ ନେଇଥିଲେ ଖୋଦ ମୁଖ୍ୟମନ୍ତ୍ରୀ, ତଥାପି ସେ ଅଞ୍ଚଳବାସୀଙ୍କୁ ବିପୁଳ ଭୋଟ ବଦଳରେ ମିଳିଲା ଖାଲି ଧୋକା ହିଁ ଧୋକା। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ସହ, ପାଟକୁରାରୁ ପ୍ରଭାତ ଲେଙ୍କା, ବିଜେପୁରରୁ ରଙ୍କମଣି ସାହୁ ଓ ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।